Hello everyone, welcome to my mini vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଚୁନ ଚୁନ କରିକି ପିଆଜ କାଟି ଦେଇଛି, ସେଠି ଲୁଣ ପକାଇ ଦେଇଛି ଆଗତୁରା। ତାପରେ ଅଣ୍ଡା ଭାଙ୍ଗିକିଣି ସେଠି ପକାଇଦେଲି। ସ୍ୱାଦ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକାଇବେ। ତ ପକାଇକିଣି ଭଲ ଭାବରେ ମିକ୍ସ କରିଦେବେ। ଯଦି ଆପଣମାନେ ରାଗ ଅଧିକ ଖାଆନ୍ତି ତ ସେଥିରେ ଶୁଖିଲା ଲଙ୍କା ଗୋଟେ, ନହେଲେ କଞ୍ଚା ଲଙ୍କା ଖଣ୍ଡେ ପକାଇଦେବେ। ତ ମୁଁ ଏସବୁ ଜିନିଷ ପକାଇକିଣି ଭଲ ଭାବରେ ଗୋଳେଇ ଦେଇକିଣି ଆମ୍ଲେଟ୍ କରିବାରେ ଲାଗି ପଡ଼ିଲି। ଆମ୍ଲେଟ୍ କରିସାରିକିଣି ପଖାଳ ଭାତ ଖାଇବି, ଯେହେତୁ କାଲି ରାତିରେ ମୁଁ ଖାଇନି, ଟିକେ ଶୀଘ୍ର ଶୋଇପଡ଼ିଥିଲି। ତ ମୋତେ ବି ଆମ ବାବୁ ଆସିକି ଉଠେଇଲେନି, ନିଜେ ଖାଇଲେ ବାଢ଼ିକି। ତ ସେଥିଲାଗି ମୁଁ ସକାଳୁ ସକାଳୁ ଗାଧୋଇ ପଡ଼ିକିଣି ଠାକୁର ପୂଜା କରିକିଣି ଖାଇବା ପାଇଁ ପ୍ରିପେୟାର କରୁଛି। ଆଉ ଏଇଟା ତ ବାପ ଘର ନୁହଁ ଯାଇକି ଦିନ 10ଟାରେ ବି ଉଠିଲେ ତୁମକୁ ରାନ୍ଧି ବାଢ଼ିକି ଦେବେ। ଏଠି ନିଜେ ଉଠିବ, ନିଜେ ରାନ୍ଧିକି ନିଜେ ଖାଇବ ଆଉ ସମସ୍ତଙ୍କୁ ଖୁଆଇବ। ତ ଅଣ୍ଡାଟି ମୋର ହେଇଗଲା ପ୍ରସ୍ତୁତ। ହେଇସାରିଲା ପରେ ତାକୁ ନେଇକି ମୁଁ ପ୍ଲେଟ୍ରେ ଥୋଇ ଦେଇଛି। ସେକଡ଼େ ମୁଁ ଭାତ ବସେଇ ସାରିଲିଣି। ତ ଏଇ ଅଣ୍ଡା ହେଉଛି ମୋ ଝିଅ ବାୟାଣୀର, ତାକୁ ଅଙ୍ଗନବାଡ଼ିରୁ ମିଳିଥିଲା। ତ ଫାଷ୍ଟ ମୁଁ ପେଟ ଫୁଲ୍ କରିକି ଆଗେ ଖାଇସାରେ, ତାପରେ ଲାଗି ପଡ଼ିବା ଅଣ୍ଡା ତରକାରୀ କରିବା ପ୍ରସ୍ତୁତିରେ। ତ ଦେଖନ୍ତୁ, ଆଜି ଅଣ୍ଡା ତରକାରୀ କରିବା। ମୁଁ ଆଳୁ, ଅଣ୍ଡା, ପିଆଜ, ରସୁଣ, ଅଦା ନେଇଯାଇଛି ସବୁ। ପ୍ରଥମେ ଯେଉଁ ଅଣ୍ଡା ଆଳୁକୁ ପାଣିରେ ଦେଇଦେବା। ଆପଣମାନେ ତ ସମସ୍ତେ ଜାଣିଥିବେ ଅଣ୍ଡା ତରକାରୀ କେମିତି କରନ୍ତି। ତ ଟିକେ ଲୁଣ ପକାଇଦେବେ, କାରଣ ଲୁଣ ଟିକେ ପକାଇଦେଲେ ସେ ଶୀଘ୍ର ସିଝିଯାଏ। ତ ଅଣ୍ଡା ଫଣ୍ଡା ସିଝିଗଲାଣି। ତାର ଏଗୁଡ଼ା ତେଲରେ ଗଡ଼େଇ ଦେବେ। ଗଡ଼େଇ ସାରିକିଣି ମୁଁ ପିଆଜ ସେଥିରେ ଦେଇଦେଇଛି। ଆଳୁ ଗୁଡ଼ାକ ଯେଉଁ ମୁଁ ବାହାର କରିଥିଲି ସେଥିରେ ଚୋପା ଛଡ଼େଇ ଦେଇଛି। ପିଆଜରେ ରସୁଣ ଅଦା ଛେଚା ଯାଇଥିବା ସେଥିରେ ମିଶାଇ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବେ। ପକାଇ ଦେଇ ଟିକେ ପାଣି ଦେଇକି ସେ ମସଲାକୁ ଭଲ ଭାବରେ ଗୋଳେଇବେ। ତ ଏକରେ ମୁଁ ଛଡ଼େଇକି ରଖିଥିବା ଆଳୁକୁ ଭଲ ଭାବରେ ଚକଟି ଦେଲି। ତାପରେ ମସଲା ପାଣି ମରିସାରିଲା ପରେ ବା ମସଲା ଗନ୍ଧ ଯାଇସାରିଲା ପରେ ସେଥିରେ ଆଳୁ ଯେଉଁ ଚକଟିଛନ୍ତି ସେଥିରେ ପକାଇଦେବେ। ପକାଇ ସାରିକିଣି ସେ କିଛି ସମୟ ଭାଜିବେ। ତାପରେ ଅଣ୍ଡା ସେଥିରେ ପକାଇ ଦେଇକି କିଛି ସମୟ ଭାଜିକି ପାଣି ଦେଇଦେବେ। ତ ମୁଁ ତ ଏମିତି ଅଣ୍ଡା ତରକାରୀ କରେ, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ କହିବେ। ଆଳୁଟା ମୁଁ ଚକଟି ଦେଲି ଏଥିପାଇଁ, ଝୋଳଟା ବହଳିଆ ହେବ ବୋଲି। ତ ହେଇଗଲା ଆମର ଅଣ୍ଡା ତରକାରୀ। ସମସ୍ତଙ୍କୁ ଦେଇକିଣି ମୁଁ ବାଢ଼ିଦେଲି ଖାଇବା ଲାଗି। ପୁଣି ଦେଖାହେବ ଆଉ